ଆଳୁ ଖୋଳୁ ଖୋଳୁ ମହାଦେବ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ବିସ୍କୁଟ। ଗଞ୍ଜେଇ ଥିବା ସନ୍ଦେହରେ ବ୍ରହ୍ମପୁରରେ ଏକ ଗାଡ଼ି ଯାଞ୍ଚ କରାଯିବା ବେଳେ ସେଥିରୁ ମିଳିଛି 1,22,00,000 ଟଙ୍କାର ନଗଦ କ୍ୟାସ୍। ଏହାପରେ ଘଟଣାର ଖୋଳତାଡ଼ କରୁ କରୁ ଏହି ଟଙ୍କା ଦେଇ ବଦଳରେ ଜଣେ ବ୍ୟବସାୟୀ ସୁନା ବିସ୍କୁଟ ନେଇଥିବା ଜଣାପଡ଼ିଲା। ତାଙ୍କ ନିକଟରୁ ମିଳିଛି 23 ସୁନା ବିସ୍କୁଟ। ଏହି ଘଟଣାରେ 3 ଅଟକ ଥିବା ବେଳେ GST ଫାଙ୍କି ବ୍ୟବସାୟ କରିବାକୁ ଏମାନେ ଏପରି ଯୋଜନା କରିଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳ ଦେଇ ଏକ ଗଞ୍ଜେଇ ଭର୍ତ୍ତି କାର୍ ଯିବ ବୋଲି ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଏହି ଆଧାରରେ ଅବକାରୀ ଅଧିକାରୀ ବିଭିନ୍ନ ଛକରେ ଯାଞ୍ଚ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଲାଞ୍ଜିପଲ୍ଲୀ ନିକଟରେ ମୁମ୍ବାଇ ନମ୍ବର ପ୍ଲେଟ୍ ଥିବା ଏକ କାର୍ ଯାଉଥିବା ବେଳେ ତାହାକୁ ଅଟକାଇଥିଲେ ଅବକାରୀ ଅଧିକାରୀ। ଏହାପରେ ଉକ୍ତ ଗାଡ଼ି ଯାଞ୍ଚ କରିବାରୁ ତାହାର ଡିକି ମଧ୍ୟରୁ 1,22,00,000 ଟଙ୍କାର କ୍ୟାସ୍ ମିଳିଥିଲା। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲ ବୋଲି କାର୍ରେ ଥିବା 2 ପଚାରିବାରୁ ବ୍ରହ୍ମପୁରର ଜଣେ ସୁନା ବ୍ୟବସାୟୀଙ୍କୁ ସୁନା ବିସ୍କୁଟ ବିକି ଏହି ଟଙ୍କା ଆଣିଥିବା ସେମାନେ କହିଲେ। ଏହାପରେ ଉକ୍ତ ବ୍ୟବସାୟୀଙ୍କୁ ଡାକି ପଚାରିବାରୁ ସେ ସୁନା କିଣିଥିବା ମାନିଛନ୍ତି। ତାଙ୍କ ନିକଟରୁ ସମୁଦାୟ 23 ସୁନା ବିସ୍କୁଟ ଜବତ ହୋଇଛି। ଏ ଘଟଣାରେ ପୋଲିସ 3 ଅଟକ ରଖିଛି। ସେମାନଙ୍କ ମଧ୍ୟରେ ବଡ଼ବଜାରର 2 ସୁନା ବ୍ୟବସାୟୀ ଏବଂ ମହାରାଷ୍ଟ୍ରର ଜଣେ ଥିବା ସୂଚନା ମିଳିଛି। ଗତକାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରୁଟିନ୍ ଚେକିଂ କରୁଥିଲେ, କଲାବେଳକୁ ସସ୍ପିସିୟସ୍ ଆମାଉଣ୍ଟ ଅଧିକ ଟଙ୍କା ଅଛି ଗୋଟେ ବ୍ୟାଗ୍ରେ, ସେମିତି ଗୋଟେ ଗାଡ଼ିରୁ ସସ୍ପେକ୍ଟ ହେଲା। ସେଇଟା ଥାନାରୁ ସେମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ। ସେ ଯାହା ସସ୍ପେକ୍ଟ ତାଠୁ ପାଇଲୁ, ତାକୁ କାଉଣ୍ଟ କଲାବେଳକୁ ସେଇଟା ପାଖାପାଖି 1,22,00,000 ଟୋଟାଲ ଟଙ୍କା ବାହାରିଲା କ୍ୟାସ୍। ତାକୁ ପଚାରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୋକାନ ଆନନ୍ଦ ଜୁଏଲର୍ସ, ସେ ଦୋକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg ଗୋଲ୍ଡ, ପାଖାପାଖି 2.2 kg ଗୋଲ୍ଡ ଆମେ ସିଜ୍ କରୁଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର ବିଲ୍ ଆଉ ପ୍ରପର ଡକ୍ୟୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ ଦାଟ କ୍ୟାସ୍ 2 ସିଜ୍ କରାଯାଇଛି। ଆଉ ଆମେ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଟୋଟାଲ କ୍ୟାସ୍ 1,21,97,000 ସିଜ୍ ହେଇଛି, ଆଉ ଗୋଲ୍ଡ ପାଖାପାଖି 2.2 kg ଗୋଲ୍ଡ ସିଜ୍ କରାଯାଇଛି। ଏବେ ଯେଉଁ ସସ୍ପିସିୟସ୍ ଲୋକ 2 ଜଣେ ଯାହାଠୁ କ୍ୟାସ୍ ସିଜ୍ କରାଯାଇଥିଲା, ସେ ମହାରାଷ୍ଟ୍ର ସାଙ୍ଗଲି ଏମିତି ଗୋଟେ ଜିଲ୍ଲାର ଲୋକ, ତା ନାଁ ଅଛି ଦଶରଥ ସୌକାର। ଆଉ ଯେଉଁ ଜ୍ୱେଲେରୀ ସପ୍ ମାଲିକ ଆନନ୍ଦ ସୁବୁତି, ସେ 2 ଆମେ ଡିଟେନ୍ ରଖାଯାଇଛି, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ IT ଡିପାର୍ଟମେଣ୍ଟରେ। ତାପରେ ସେଇଟା ଏବେ ଆମେ କହିପାରିବେ ନାହିଁ, ସେଇଟା ଇନଭେଷ୍ଟିଗେସନ୍ କରିବାର ଅଛି, ସେଥିପାଇଁ ସ୍ପେଶାଲିଷ୍ଟ ଏଜେନ୍ସି IT ଅଛି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ସେ ଟଙ୍କା ଇଏ ଗୋଲ୍ଡ ପାଇଁ ରଖା ହେଇଥିଲା ସେଭଳିଆ ଜଣାପଡ଼ୁଛି, ସେତିକି ଆମେ ଏବେ କହିପାରିବୁ। ସେ ଗୋଟେ ଜଷ୍ଟ କ୍ୟାରି ବ୍ୟାଗ୍ରେ ସବୁ କ୍ୟାସ୍କୁ ସେ ନେଇକି ଯାଉଥିଲା, ସେ ପ୍ରଥମେ କୋଅପରେଟ୍ କରିନଥିଲା, ତାପରେ ସେ ଏବେ ସବୁ ଆମେ ଗୋଲ୍ଡ ପାଇକି ତାକୁ କନଫର୍ମ କଲା ପରେ ସେ ମାନିଗଲା ଏ ଗୋଲ୍ଡ ପାଇଁ ଦିଆହେଇଛି। ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଏଇଟା ଗୋଲ୍ଡ କ୍ୟାସ୍ ପାଇଁ ଦିଆହେଇଛି, ସେତିକି ଆମେ ଜାଣିପାରୁଛୁ। ଇଏ ସବୁ ଆମେ ଇନଭେଷ୍ଟିଗେଟ୍ କରିସାରିଲା ପରେ ବର୍ତ୍ତମାନ ସୁଦ୍ଧା ଯେ ଜଣକୁ ଦେଲା ଭଳିଆ ମଗଲା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।